ନମସ୍କାର। କହିଲେ କହିବ କହିଲାର ଆଉ ଗୋଟିଏ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଯେ ଭଗବାନଙ୍କୁ ପୂଜା କରିବା ଆଉ ମଣିଷ ପଣିଆ ସମ୍ପର୍କରେ। ଦୈନନ୍ଦିନ ଜୀବନରେ ଅନେକ ଲୋକ ସକାଳ ପାଇଲେ ଭଗବାନଙ୍କୁ ପୂଜା କରନ୍ତି, ଫୁଲ ତୋଳନ୍ତି, ଘଣ୍ଟା ଘଣ୍ଟା ଧରି ଠାକୁରଙ୍କୁ ପୂଜା କରନ୍ତି। ଇଏ ଗୋଟେ ମଣିଷର ଭଲ ଗୁଣ, ଈଶ୍ୱର ଭକ୍ତି ବା ନିଜ ଭିତରେ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ର ଉନ୍ମୁକ୍ତି କରିବା ବା ସୃଷ୍ଟି କରିବା। କିନ୍ତୁ ପ୍ରକୃତରେ ଆମେ ଯଦି ଭାବିବା, ଯଦି ସମସ୍ତେ ଯେଉଁମାନେ ସକାଳ ପାଇଲେ ଠାକୁର ପୂଜା କରୁଛନ୍ତି ବା ଏଇଭଳିଆ ନୀତିକାନ୍ତିରେ ଜଡ଼ିତ ରହୁଛନ୍ତି, ସମସ୍ତଙ୍କ ଠାରେ ମାନବିକ ମୂଲ୍ୟବୋଧତା ଅଛି। ଈଶ୍ୱର ଭକ୍ତିର ପ୍ରକୃତ ଅର୍ଥ ସମସ୍ତେ ବୁଝିପାରନ୍ତି। ଈଶ୍ୱର କ'ଣ ଚାହାନ୍ତି ସମସ୍ତେ ବୁଝିପାରନ୍ତି। ତ ଆମର କର୍ତ୍ତବ୍ୟ ହେଉଛି ଠାକୁରଙ୍କୁ ତ ପୂଜା କରିବା, ଯିଏ ଆମକୁ ଗୋଟେ ଶରୀର ପ୍ରଦାନ କରିଛନ୍ତି, ଶରୀର ଭିତରେ ଗୋଟେ ଆତ୍ମାଟି ଆଣିକି ପ୍ରବେଶ କରିଛନ୍ତି, ଆଉ ସେ ଶରୀର ମାଧ୍ୟମରେ ଆମେ ପରିଚିତ ହେଉଛେ ଯେ ମୋ ନାଁ କାଳିଆ, ମୋ ନାଁ ବଳିଆ, ମୋ ନାଁ ଅମକ, ମୋ ନାଁ ସମକ। ତ ପ୍ରକୃତରେ ଈଶ୍ୱର ଭକ୍ତି କ'ଣ? ଭଗବାନ କହିଛନ୍ତି ଗୋଟେ କଥା ଯେ ନା ମୁଁ ମନ୍ଦିରରେ ଅଛି, ନା ମୁଁ ମସଜିଦରେ ଅଛି, ନା ମୁଁ ଗିର୍ଜାରେ ଅଛି, ମୁଁ ମୋ ଭକ୍ତମାନଙ୍କର ହୃଦୟରେ ଅଛି। ଭକ୍ତ ମୋତେ ଯେଉଁଠି ଡାକିବ ମୁଁ ସେଇଠି ଉପସ୍ଥିତ। ଏବଂ ମାନବ ସେବା ହିଁ ମାଧବ ସେବା। କେବଳ ମାନବ ସେବା ନୁହଁ, ଜୀବଜଗତରେ ଯେତେ ବି ପ୍ରାଣୀ ଅଛନ୍ତି, ଆମେ ଯଦି ଜୀବମାନଙ୍କ ପ୍ରତି ଦୟା ହେବା, ପ୍ରାଣୀମାନଙ୍କର କାମରେ ଆସିବା, ମଣିଷମାନଙ୍କର କାମରେ ଆସିବା, ମଣିଷର ସେବା କରିବା, ସେମାନେ ହେଉଛନ୍ତି ନରରୂପୀ ଭଗବାନ। ଭଗବାନ କେଉଁଠି ନଥାନ୍ତି, ଭଗବାନ ଆମ ଚାରିପଟେ ଥାନ୍ତି। ଭଗବାନ ଆମ ପାଖରେ ଆମର ପିତାମାତା ରୂପରେ ଥାନ୍ତି। ଭଗବାନ ଆମ ପାଖରେ ଆମର ବନ୍ଧୁ ରୂପରେ ଥାନ୍ତି। ଭଗବାନ ଆମ ପାଖରେ ଆମର ପିଲାମାନଙ୍କ ସନ୍ତାନ ସନ୍ତତି ରୂପରେ ଥାନ୍ତି। ଭଗବାନ ଆମ ସହିତ ସାଙ୍ଗ ହୋଇକି ଆମ ସାଙ୍ଗ ରୂପରେ ଥାନ୍ତି। ଏ ଯେଉଁ ପ୍ରତିଟି ଲିଭିଂ କ୍ୟାରେକ୍ଟର, ସମସ୍ତଙ୍କ ଭିତରେ ଭଗବାନ ଥାନ୍ତି। ଆମେ କେବଳ ଆମର ଦେଖିବାର ଶକ୍ତି ଦୁର୍ବଳ ଥିବାରୁ ଆମେ ଭଗବାନଙ୍କୁ ଦେଖିପାରୁନା। ଭଗବାନ ଯେମିତି ପ୍ରହ୍ଲାଦ କହିଥିଲେ ଯେ ଏମିତି କୌଣସି ଜାଗା ନାହିଁ ଯେଉଁଠି ମୋତେ ଭଗବାନ ଦେଖାଯାଉନାହାନ୍ତି। ମୋର ଚତୁଃପାର୍ଶ୍ୱରେ ଯୁଆଡ଼େ ଦେଖୁଛି ଭଗବାନ। ସେ ଖମ୍ବ ଭିତରେ ଭଗବାନ ଅଛନ୍ତି। ହିରଣ୍ୟକଶିପୁ କହିଲା, ହଁ, ଖମ୍ବ ଭିତରେ ଭଗବାନ ଅଛନ୍ତି କି? ଦେଖିବା, ଟ୍ରାଏ କରିବା। ତ ଖମ୍ବକୁ ମାରିଲେ, ଭାଙ୍ଗିଲେ ଖମ୍ବକୁ, ତା ଭିତରୁ ବାହାରିଲେ ନୃସିଂହ ଅବତାର। ଏତେ ବିଶ୍ୱାସ ଥିଲେ ଆମେ ଭଗବାନଙ୍କୁ ଯେଉଁଠି ପାଇବା, ଯେଉଁଠି ଖୋଜିବା, ସେଠି ଭଗବାନଙ୍କୁ ପାଇପାରିବା। ତ ସେ ହୃଦୟର ପୂଜାଟି ନିହାତି ଦରକାର। ଆଳତି ପୂଜା ଅପେକ୍ଷା ହୃଦୟର ପୂଜାଟି ନିହାତି ଦରକାର। ସକାଳୁ ଆଳତିରେ ପୂଜା କରୁଥିବା ମଣିଷମାନଙ୍କ ପାଇଁ ମୋର ଏଇଠି ଗୋଟିଏ ମେସେଜ: ପୂଜା କରନ୍ତୁ, ନୋ ଡାଉଟ୍, ବଢ଼ିଆ ସେ ପୂଜା କରନ୍ତୁ। ଏଥିରେ ମାନସିକ ବିକାର ଦୂର ହେବ, ମନ ଶାନ୍ତି ହେବ। କିନ୍ତୁ ହୃଦୟରେ ଠାକୁରଙ୍କୁ ପୂଜା କରନ୍ତୁ। ଅନ୍ୟମାନଙ୍କ ପାଇଁ ମନରେ ଉଦାରତା ରଖନ୍ତୁ, ଅନ୍ୟମାନଙ୍କର କାମରେ ଲାଗନ୍ତୁ। ସେ ଅନ୍ୟମାନଙ୍କ ଭିତରେ ଭଗବାନଙ୍କୁ ଖୋଜନ୍ତୁ, ସେ ଜୀବମାନଙ୍କ ଭିତରେ ଭଗବାନ ଖୋଜନ୍ତୁ, ସେ ଜୀବମାନଙ୍କ ଭିତରେ ଭଗବାନଙ୍କୁ ଖୋଜନ୍ତୁ, ସେ ମଣିଷମାନଙ୍କ ଭିତରେ ଭଗବାନଙ୍କୁ ଖୋଜନ୍ତୁ। ଯେଉଁମାନେ ଅସହାୟ ଅବସ୍ଥାରେ ଅଛନ୍ତି ବା ଯେଉଁମାନଙ୍କୁ ଆପଣ 50,000 ଲକ୍ଷେ ସାହାଯ୍ୟ ନ କରିପାରିଲେ ବି 50 ଟଙ୍କା ସାହାଯ୍ୟ କରିପାରିବେ। 50 ଟଙ୍କା ସାହାଯ୍ୟ ନ କରିପାରିଲେ ବି 5 ଟଙ୍କା ତ ସାହାଯ୍ୟ କରିପାରିବେ। ଆଉ ସେଇଟା ହିଁ ହେଉଛି ଭଗବାନଙ୍କ ପ୍ରତି ପ୍ରକୃତ ଭକ୍ତି। ଏମିତି ଥରେ ବାପା ମୋତେ ଗୋଟେ ପ୍ରଶ୍ନ କଲେ ଯେ, ପୁଅ, ମୁଁ ଦେଖୁଛି ତୁ ବଡ଼ ଭାଇ ସବୁବେଳେ ଠାକୁରଙ୍କୁ ଡାକୁଛୁ, ଘଣ୍ଟା ଘଣ୍ଟା ଧରି ଠାକୁରଙ୍କୁ ପୂଜା କରୁଛି, ତୁ ଗୋଟାଏ ମୁହୂର୍ତ୍ତ ବି ଠାକୁରଙ୍କୁ ଡାକୁନୁ। ଯେହେତୁ ବୟସରେ ଗୁରୁଜନ, ମୁଁ ତାଙ୍କୁ ପ୍ରତ୍ୟୁତ୍ତର କିଛି ଦେଲିନି।
କିନ୍ତୁ ମନେ ମନେ ମୁଁ ଭାବିଲି ମୁଁ ତ ପ୍ରତିଟି ମୁହୂର୍ତ୍ତରେ ଭଗବାନଙ୍କୁ ଡାକୁଛି। ଏମିତି କୌଣସି ସମୟ ନାହିଁ, ସେ ସୁଖରେ ହଉ କିମ୍ବା ଦୁଃଖରେ ହଉ, ପ୍ରତିଟି ମୁହୂର୍ତ୍ତରେ ମୁଁ ଭଗବାନଙ୍କୁ ସ୍ମରଣ କରୁଛି। ଗୋଟେ ଅସହାୟ ଲୋକର ଦୁଃଖ ଦେଖିଲେ ମୁଁ ଦୁଃଖୀ ହେଇଯାଉଛି। ଗୋଟେ ରୁଗ୍ଣ ଲୋକକୁ ଦେଖିଲେ ମୋ ମନ ବ୍ୟସ୍ତ ହେଇ ଉଠୁଛି। ଅନେକ ପ୍ରଶ୍ନ ଆସୁଛି ଯେ ଭଗବାନଙ୍କର ଏଇ ଦଉଥିବା ଦୁଃଖ କଷ୍ଟ ଲୋକଙ୍କୁ ନେଇ, ଯେ ହେ ଭଗବାନ, ତମେ ଏଇ ଲୋକଟା ଠାରୁ ତା ପାପର ପ୍ରାୟଶ୍ଚିତ କରେଇ ତା ଠାରୁ ତା ଦୁଃଖକୁ ଦୂରେଇ ନିଅ। ଏବେ ଆପଣ ବିଚାର କରନ୍ତୁ ଯେ ପ୍ରକୃତ ଭଗବାନ କୋଉଠି ଅଛନ୍ତି? ଜୀବଜଗତ ଭିତରେ, ମଣିଷ ଜାତି ଭିତରେ, ନା ଆମ ହୃଦୟ ଭିତରେ? ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଆଉ ଗୋଟିଏ ନୂଆ ଅଧ୍ୟାୟ ନେଇ ପୁଣି ଆସିବି ଆସନ୍ତା ସପ୍ତାହରେ। ନମସ୍କାର।